ଚିଫ୍ ଇଲେକ୍ସନ୍ ଅଫିସର ଆଉ ସମସ୍ତଙ୍କୁ ଆମେ ଦେଉଛୁ, ସେମାନେ ଇନ୍ଭେଷ୍ଟିଗେସନ୍ କରନ୍ତୁ ଯେଉଁ ଧାରାପୁରୁ କଲାବିରାରେ, ଏବଂ ସବୁ ଏଇ ଯେଉଁ ପୁରା ପତକା ଲଗେଇକି ଯେମିତି ଦଳୀୟ କର୍ମୀ ଭାବରେ ସେମାନେ କାମ କରୁଛନ୍ତି, ଯେଉଁ ତରିକାରେ କରୁଛନ୍ତି ତାକୁ ଇନ୍ଭେଷ୍ଟିଗେସନ୍, ତାପରେ କାର୍ଯ୍ୟାନୁଷ୍ଠାନ ଇଲେକ୍ସନ୍ କମିଶନର ନେବେ, ଚିଫ୍ ଇଲେକ୍ସନ୍ ଅଫିସର ଜରିଆରେ ଦିଆହଉଛି, ଏପରି ଆକ୍ସନ୍ ଇମିଡିଏଟ୍ ହେବା ଦରକାର। ଦାବି କ'ଣ, ସେମାନେ ଚାକିରୁ ବହିଷ୍କାର କରିବେ, ତାଙ୍କୁ ଜେଲ୍ରେ ପୁରେଇବେ, କ୍ରିମିନାଲ କେସ୍ ଦେଇକି ତାଙ୍କୁ ଜେଲ୍ରେ ପୁରେଇବେ, ଆଉ କ'ଣ କରିବେ। ଇଲେକ୍ସନ୍ ଯେଉଁ ଅଫେନ୍ସ, ସେ ଅଫେନ୍ସରେ ଆଉ ତାଠୁ ଗୁରୁତର ଅଫେନ୍ସ କ'ଣ ହେଇପାରେ। ଯେଉଁମାନେ ନିଜର ଲକ୍ଷ୍ମଣ ଡାକା ଟପୁଛନ୍ତି, ଯେଉଁମାନେ ନିଜର କାର୍ଯ୍ୟ ବିଷୟରେ ତାଙ୍କୁ ଜଣେ ଦଳୀୟ କର୍ମୀ ଭାବରେ କାମ କରୁଛନ୍ତି, ସେମାନେ ତାଙ୍କ କରିବାର ଅଧିକାର ନାହିଁ। ସମସ୍ତେ କରିପାରନ୍ତି, ଫ୍ରିଡମ୍ ଦେଇଦେବୁନି, ରାଜ୍ୟ ସରକାର ଦେଇଦେବୁ, ଏମାନେ ପଲିଟିକାଲ ଆକ୍ଟିଭିଟିରେ ଭାଗ ନେବେ, ଦେଇଦେଲେ କିଛି ଅସୁବିଧା ନାହିଁ। ଆଇନ ବ୍ୟବସ୍ଥା ହେଇଯାଉ ଯେମାନେ ପଲିଟିକାଲ ୱାର୍କରେ ଭାଗ ନେବେ, ଯେମିତି କିଛି ଷ୍ଟେଟ୍ରେ ଟିଚରମାନେ ପଲିଟିକାଲ ଭାଗ ନେଉଛନ୍ତି, ଦେବାର ଅସୁବିଧା କିଛି ନାହିଁ। ଯେଉଁ ଲୋକ ଆମେ ସମସ୍ତେ ଚାକିରି ରିଜାଇନ୍ କରିକି ଆସିକି ଆମେ ରାଜନୀତି କରୁନାହାନ୍ତି, କିଏ ମନା କଲା? ସମସ୍ତେ ଫ୍ରିଡମ୍ ଅଛି, ସେମାନେ ଚାକିରି ଛାଡ଼ିବେ, ଆସିକି ରାଜନୀତି କରିବେ, ରାଜନୀତି କରିବାର ମନା ଅଛି କି?